Many of your life also is like this. आपण मानकर जीवन मध्ये एही प्रकार हेई थाई पारे. This word of God is a treasure for you. ईश्वरଙ୍କର ବାକ୍ୟ ଆମ ପାଇଁ ମୂଲ୍ୟବାନ ଅଟେ. Today accept this word of God. ସେଥିପାଇଁ ଏ ମୂଲ୍ୟବାନ ବାକ୍ୟକୁ ଯଦି ଅଙ୍ଗୀକାର କରିନେବା, You will see that your life is changed because of the word of God. ବଦଳି ହେବାଟା ତୁମେ ନିଜେ ଦେଖି ପାରିବ. And even all the other people will see that your lives are ତୁମର changed. ଜୀବନ ବଦଳି ହେବାଟା ମାତ୍ର ନୁହେଁ, ତୁମର ଜୀବନ ଦେଖି ଅନ୍ୟ ଲୋକମାନଙ୍କ ଜୀବନ ମଧ୍ୟ ବଦଳି ଯାଇପାରେ. We all have come over here of different language. ଅନେକ ଭାଷାବାଦୀ ଲୋକମାନେ ଆମେ ଏଠାରେ ଉପସ୍ଥିତ ଅଛୁ. But even then, ହେଲେ ମଧ୍ୟ we all have gathered ଆମେ ଏ ପ୍ରକାର ଏକତ୍ରିତ ହୋଇଛୁ in one name. ଗୋଟେ ଜଣଙ୍କ ନାଁରେ ହିଁ. What is that name? ସେ ନାଁ କଣ? Jesus. ଯୀଶୁ. That name is Jesus. ସେ ନାମ ଯୀଶୁ ଅଟେ. Praise the Lord. Hallelujah. We'll just sing a small song. ମୁଁ ଗୋଟେ ଛୋଟ ଗୀତଟିକୁ ଗାଇବି. It is in Urdu. ସେଟା ଉର୍ଦ୍ଦୁର ଗୀତ ଅଟେ. We'll just praise the name of the Lord Jesus. ସେଇ ଗୀତ ଦ୍ୱାରା ପରମେଶ୍ୱରଙ୍କ ନାମକୁ ଆମେ ଧନ୍ୟବାଦ ଅର୍ପଣ କରିବା. When you are praising Jesus, ଯେବେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, automatically deliverance will take place. ଉଦ୍ଧାର ହଠାତ୍ କିନା ଘଟି ଆସିପାରିବ. The things which you are not able to see, ଯୋଉଟା ଆମର ନିଜ ଚକ୍ଷୁ ଦ୍ୱାରା ଆମେ that will ଦେଖିପାରୁନାହୁଁ, come under your feet. ସେଇଟା ତୁମର ଏ ଗୋଡ଼ ତଳକୁ ଆସିବାଟା ଆମେ ଦେଖିପାରିବୁ. You should understand very well. ସେଥିପାଇଁ ଗୋଟେ ଜିନିଷ ଭଲ ଭାବରେ ଜାଣିବାର ଅଛି. We have two kind of enemies. ଆମକୁ ଦୁଇ ପ୍ରକାର ଶତ୍ରୁ ଅଛି. One enemy we can see, ଗୋଟେ ଶତ୍ରୁକୁ ଆମ ନିଜ ଚକ୍ଷୁରେ ଆମେ ଦେଖିପାରିବା. and some enemies we cannot ଆଉ see. କେତୋଟି ଶତ୍ରୁ ମାନଙ୍କୁ ଆମ ନିଜ ଚକ୍ଷୁରେ ଦେଖିପାରିବା ନାହିଁ. The enemies whom we can see, ଯୋଉ ଜିନିଷକୁ ଯୋଉ ଶତ୍ରୁକୁ ଆମ ନିଜ ଚକ୍ଷୁ ଦ୍ୱାରା these are not so dangerous ସେମାନେ ସେତେ କଷ୍ଟକରିବା ଲୋକ ନୁହେଁ. than the enemies whom you cannot see. ଯାହାକୁ ଆମେ ଦେଖି ନ ପାରିବା ସେମିତିଆ ଲୋକମାନଙ୍କୁ ବହୁତ କଷ୍ଟ କରିବା. I will give you an example from the Bible. ଉଦାହରଣ ବାଇବେଲରୁ ମୁଁ କହିବା ପାଇଁ ଚାହୁଁଅଛି. Jesus Christ was traveling in a boat with his disciples. ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କର ସହିତ ଗୋଟେ ଡଙ୍ଗାରେ ଯାଉଥିଲେ. Everyone know that ସେ କାହାଣୀ ଆପଣମାନେ ସମସ୍ତେ Jesus ଜାଣିଥିବେ. Christ is, ଯୀଶୁ ଖ୍ରୀଷ୍ଟ what is happening? କଣ ହଉଅଛି? He is in a boat ସେ ଜାହାଜରେ ବସିଛନ୍ତି and he is traveling ସେଟା ଜାହାଜ ପାଣି ଉପରେ ଯାଉଛି. with his disciples. ତାଙ୍କ ଶିଷ୍ୟମାନେ ତାଙ୍କ ସାଙ୍ଗେ ଅଛନ୍ତି. What is happening ହେଲେ here? କଣ ହଉଅଛି? What is happening? Say. ତାପରେ କଣ ହେଲା କି ଯେ There is a wind ସେ ବହୁତ ଝଡ଼ ତୋଫାନ ହେଲା. and there is like the storm. ଏତେ ତୁଫାନ ହେବାକୁ ଲାଗିଲା କି ଯେ Understand this very ଏଟା carefully. ବହୁତ ଭଲ ଭାବରେ ଶୁଣନ୍ତୁ. There is a wind. ଗୋଟେ ବହୁତ ବଡ And then the storm. ତାପରେ କଣ ହଉଛି? ଝଡ଼ ତୋଫାନ ହଉଛି. The storm ସେ ଝଡ଼ ତୋଫାନ ମଧ୍ୟ you are able to see. ସେଟାକୁ ଆମେ ଦେଖି ପାରୁଅଛୁ. Wind ମାତ୍ର ହାୱାକୁ you are not able କେବେ to ବି ଆମେ see. ଦେଖିପାରିବା ନାହିଁ. There is the invisible enemy. ସେଟା ଗୋଟେ ନ ଦେଖାଯାଉଥିବା ନହେଲେ ଅଦୃଶ୍ୟ ଗୋଟେ ଶତ୍ରୁ ଅଟେ. That invisible enemy is provoking the visible enemy. ହେଲେ ସେ କଣ ମାନେ ଦେଖା ନ ଯାଉଥିବା ଶତ୍ରୁ ଦେଖାଯାଉଥିବା ଶତ୍ରୁକୁ କଣ କରୁଅଛି? ଆହୁରି ପ୍ରୋତ୍ସାହ କରୁଅଛି. You are understanding what I am ମୁଁ କହିବା saying? କଥା ବୁଝିପାରୁଛନ୍ତି ନା? Jesus is getting up. ଯୀଶୁ କଣ କରୁଛନ୍ତି? ଉଠୁଅଛନ୍ତି. What he is telling? ସେ କଣ କରୁଅଛନ୍ତି? He is rebuking the wind. ସେ କଣ କରୁଛନ୍ତି? ହାୱାକୁ ଧମକ ଦଉଅଛନ୍ତି. He is rebuking the wind. ସେ ହାୱାକୁ ଧମକ ଦେବା ମାଧ୍ୟମରେ He is telling peace to the storm. ତାପରେ ସେ କଣ କରୁଛନ୍ତି? ଶାନ୍ତି ବର୍ତ୍ତୁ ବୋଲି ସେ କହୁଅଛନ୍ତି. Invisible enemy, Jesus is rebuking. ଅଦୃଶ୍ୟ ଭାବରେ ଥିବା ଶତ୍ରୁକୁ ସେ କଣ କରୁ? ଧମକ ଦେଇ And visible enemy, ଯୋଉ ଦେଖାଯାଉଥିବା ଶତ୍ରୁ ଅଛି he is telling peace. ତାକୁ କହୁଛନ୍ତି ଶାନ୍ତରେ ରୁହ. Praise the Lord. ହାଲେଲୁୟା. Eagles you have seen. ଚିଲ ଦେଖିଛନ୍ତି ନା? Snakes you have seen. ସାପକୁ ଦେଖିଛନ୍ତି ନା? Have you ever seen a eagle is fighting a snake on the earth? ଗୋଟେ ଚିଲ ଗୋଟେ ସାପର ସହିତ ଯୁଦ୍ଧ କରିବାଟା କେବେ ଦେଖିଛନ୍ତି କି? How the eagle will fight the snake? କେମିତି ଗୋଟେ ଚିଲ ଗୋଟେ ସାପର ସହିତ ଯୁଦ୍ଧ କରିବ? The eagle will come. ସେ ଚିଲ ଉଡି ଆସିବ. It will take up the ସେ snake କଣ with କରିବ? it. ସାପକୁ ଏମିତି ହାବୁଡ଼ି ଧରି ନାହିଁ. It will take the snake to its place. ସେ ସାପକୁ କଣ କରିବ? ତାର ନିଜ ଜାଗାକୁ ଏ ଚିଲ ଧରିକି ନେଇଯିବ. When the strength of the snake is exhausted, ଯେବେ ସେ ସାପର ଶକ୍ତି ପୁରା ବିନଷ୍ଟ ହେଇଗଲା ସମୟରେ it will get back the snake to the earth. ତାପରେ ତାକୁ କଣ କରେ? ତଳକୁ ପକାଇ ଦେଇ At that time, like it will just poke the snake and it will have victory. ତାପରେ କଣ କରେ? ତାର ଶକ୍ତି ପୁରା ବିନଷ୍ଟ ହେଇଗଲା ତାକୁ ତଳେ ପକେଇଲା ପରେ ତାପରେ ଚିଲ ତାକୁ କଣ କରୁଛି? କାଢି ଖାଉଛି. Today, many of you are not having victories over ଆଜି here ଆପଣମାନଙ୍କର ଜୀବନରେ ମଧ୍ୟ ଯୁଦ୍ଧ ଜିତି ନ ପାରିବାର କାରଣ ସେଟା ହିଁ ଅଟେ. because you are fighting in the flesh. କାହିଁକି କହିଲେ ତୁମର ଶରୀରରେ ତୁମେ ଯୁଦ୍ଧ କରିବା ପାଇଁ ଦେଖୁଅଛ. Today, change the way of your thinking. ସେଥିପାଇଁ ତୁମର ଆଲୋଚନାକୁ ଟିକେ ବଦଳାଇକି ଦେଖ. Become like this eagle. ଏ ଚିଲ ପରି ଗୋଟେ ଚିନ୍ତାଧାରା ଆଣନ୍ତୁ. The problems what you are facing, ତୁମର ଜୀବନରେ ଅନୁଭବ କରୁଥିବ ସମସ୍ୟା don't fight it in the flesh. ତୁମର ନିଜ ଶରୀର ଦ୍ୱାରା ତା ସହିତ ଯୁଦ୍ଧ Take the କରିବା ପାଇଁ problems. ସେଟା ସେ ସମସ୍ୟା ଗୁଡ଼ିକ Take it in the spirit level ଆତ୍ମାର ଅନୁଭବରେ ନେଇ and take it in the spirit ଆତ୍ମାର ଅନୁଭବରେ ନେଇ and win victory over it ତା ଉପରେ ଜୟ ପ୍ରାପ୍ତ କରି and then bring it back to the ତାପରେ flesh. ତାକୁ ତଳକୁ ଆଣିବାର ଅଛି. Then you can just walk over it. ସେମିତି ହେଲେ ତା ଉପରେ ଆମେ ଜୟବନ୍ତ ଭାବରେ You are able ଚାଲିପାରିବା. to understand? ମୁଁ କହିବା କଥା We are ବୁଝିପାରୁଛନ୍ତି? not fighting against like people. ଏହା ଲୋକମାନଙ୍କର ସହିତ ନୁହେଁ ଆମର ଯୁଦ୍ଧ. We are not fighting against flesh and blood. ନହେଲେ ରକ୍ତ ଏବଂ ଶରୀରର ସହିତ ନୁହେଁ ଆମର ଯୁଦ୍ଧ.
ଯୁଦ୍ଧ ଅଟେ। We are fighting against spiritual forces. ସେଥିପାଇଁ ଅନ୍ଧକାରର ଶକ୍ତିର ବିରୁଦ୍ଧରେ ଆମର କାର୍ଯ୍ୟ ଚାଲୁଅଛି, ତାଙ୍କର ସହିତ ଆମର ଯୁଦ୍ଧ To ଚାଲୁଅଛି। fight the spiritual ସେ forces, ଆତ୍ମିକ ଯୁଦ୍ଧ କରିବା ନିମନ୍ତେ you can never fight in the flesh. ଶରୀରର ସହିତ କେବେ ବି ଯୁଦ୍ଧ କରିପାରିବେ ନାହିଁ। But when you take your problems, ଯେବେ ତୁମର ଏଇ ନିଜ ସମସ୍ୟା you ଗୁଡ଼ିକୁ take it in the spirit. ତୁମର ଆତ୍ମାର ଅନୁଭବକୁ ନେଲେ, You take it in the spiritual realm. ଆତ୍ମାର ଅନୁଭବକୁ ନେଇଗଲେ, There you defeat the ସେଠି problem. ସେ ସମସ୍ୟାକୁ ହରାଇ ଦେଇ You get it back. ତାପରେ ତାକୁ ତଳକୁ ଆଣି Just walk over it with ତା victory. ସମସ୍ୟା ଉପରେ ଚାଲିକି ଆଗକୁ ଆମେ ଯିବାର ଅଛି। Praise the Lord. Hallelujah.